ଇଏ ବଡ଼ ଖୁସିର କଥା, ଯାହାକି ଏ ଗୌରବାନ୍ୱିତ କଥା। ଜଣେ ଯବାନକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଆମ ଗ୍ରାମବାସୀମାନେ ସମସ୍ତେ ବହୁତ ଖୁସି ଆନନ୍ଦରେ ମିଠା ଖୁଆଉଥିଲେ, ଚନ୍ଦନ ଦେଉଥିଲେ ଏବଂ ବହୁତ ଗୋଟେ ଗର୍ବର କଥା, ଯାହାକି ଦୀର୍ଘ ଦିନର ଆଶା ଆକାଂକ୍ଷା, ଏଭଳି ଜଣେ ଫୌଜି ପିଲା ଆମେ ତିଆରି କରିନଥିଲୁ। ହଁ, ଆମ ଗାଁରେ ପ୍ରଥମ ଯବାନ ଭାବେ ଏ ପିଲାକୁ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ରହିଛି। ଯାହା ହଉ, ଇଏ ବଡ଼ ଆନନ୍ଦର କଥା। ଆମର ଏ ଭୋଗପୁର ଗ୍ରାମରୁ ରବୀନ୍ଦ୍ର ବାରିକଙ୍କ ପୁଅ ଉମେଶ ବାରିକ, ଯିଏକି ପ୍ରଥମ ଥର ଆମ ଗାଁର କେହି ଜଣେ ଦେଶ ପାଇଁ ଯବାନ ଭାବରେ ନିଯୁକ୍ତି ପାଇଛନ୍ତି। ତ ତାଙ୍କୁ ସେ ଯେତେବେଳେ କାଲି 1 ଇୟର ପରେ ଟ୍ରେନିଂ ସାରିକି ଫେରିଲେ, ଜଏନିଂରେ ହେଲେ, ତ ତାଙ୍କୁ ଆମେ ଅଡ଼ା ଛକ ଠାରୁ ଆମ ଗ୍ରାମରେ ପୁରା ଗ୍ରାମ ଭିତରେ ଗୋଟେ ଡିଜେ କରିକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ ଯେ ଆମ ଦେଶ ପାଇଁ ଆମ ଗାଁରୁ ଜଣେ କେହି ଯାଇକି ଆମ ଦେଶ ପାଇଁ ମାନେ ଲଢ଼ିବ କିମ୍ବା ଆମ ଦେଶ ପାଇଁ, ଆମ ଗାଁ ପାଇଁ ଏଇଟା ଗର୍ବିତ କଥା, ବହୁତ ଗୌରବର କଥା ଆମ ଗାଁ ପାଇଁ। ତ ସେଥିପାଇଁ ତାଙ୍କୁ ଆମେ ଗାଁର ସମସ୍ତ ଲୋକ କାଲି ଥିଲେ ଏବଂ ଗାଁ ବାହାରୁ ମଧ୍ୟ ବହୁତ ଲୋକମାନେ ଆମକୁ ମାନେ ଏଥିରେ ସାମିଲ ହୋଇଥିଲେ ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ମୁଁ 2025ରେ ସିଆର୍ପିଏଫ୍ରେ ସର୍ଭିସ୍ ପାଇଲି ଆଉ ପ୍ରଥମ କରି କାଲି ଟ୍ରେନିଂ ସରିଲା ପରେ ମୋ ଗାଁରେ ପାଦ ଦେଲି, ଆଉ ମୋର ଗାଁର ଯେତିକି ଗୁରୁଜନ, ମୋ ସାଙ୍ଗସାଥି ମୋତେ ବହୁତ ଭଲ ଭାବରେ welcome କରିକି ଗାଁକୁ ଆଣିଲେ, ଆଉ ତାଙ୍କର ଆଶୀର୍ବାଦରୁ ମୁଁ ଏ ଜାଗାରେ ପହଞ୍ଚି, ବାପା ମାଆଙ୍କର ଠାକୁରଙ୍କ ଆଶୀର୍ବାଦରୁ ମୁଁ ଜାଗାରେ ପହଞ୍ଚି, ଆଉ ଚାହିଁବି ଯେ ମୋ ଗାଁକୁ ଆଗକୁ ନେବି ଆଉ ଦେଶକୁ ବି। ଆଜ୍ଞା, ଜରୁର ତାଙ୍କ ଏକୁରେ ମୁଁ ଆଶାକୁ ପୂର୍ଣ୍ଣ କରିବା ପାଇଁ ଆଗକୁ ଏକୁରେ ପ୍ରୟାସ କରିବି। କାଲି ହଁ ବିରାଟ ମାନେ ଗୋଟେ ପ୍ରଶେସନ ହଉଥିଲା। ଆଜ୍ଞା। ସମସ୍ତେ ଗୋଟେ ବନ୍ଦାପନା କରୁଥିଲେ। ଆଜ୍ଞା ହଁ, ବହୁତ ଖୁସି ଲାଗିଲା। ପ୍ରଥମ ଥର ଗାଁକୁ ଯେତେବେଳେ ଟ୍ରେନିଂ ସରିଲା ପରେ ଆସିକି ପହଞ୍ଚିଲି, ବହୁତ ଖୁସି ଲାଗିଲା, ଆଉ ଲୋକଙ୍କର ଭଲ ପାଇବା ସେତିକି ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ବଢ଼ିବା ପାଇଁ ମୋର ପ୍ରୟାସ ରହିବ। ମାନେ ଆପଣଙ୍କ ଗାଁରେ ଆପଣ ପ୍ରଥମ ଯବାନ? ଆଜ୍ଞା, ପ୍ରଥମ ଥର ମୁଁ, ଆଉ କେହି ଏପଟରେ ନାହାନ୍ତି, ପ୍ରଥମ ମୁଁ ସିଆର୍ପିଏଫ୍ରେ ଜଏନ୍ କଲି। ମାନେ କେତେ ଖୁସି? ନା, ଖୁସି ତ ଛୋଟବେଳୁ ଥିଲା ସ୍ୱପ୍ନ ଯେ ମୁଁ ଡିଫେନ୍ସରେ ଯିବା ପାଇଁ, ଆଉ ପ୍ରଥମେ ଆର୍ମିରେ ମୁଁ ଭେଟେଇଥିଲି, ଆଉ ସେଠି ଅଗ୍ନିବୀର ଯେଉଁ ରୁଲ୍ ଲାଗୁ ହେଲା ତ ଆମର କ୍ୟାନସଲ୍ ହେଇଯାଇଥିଲା। ଦେନ୍ ପରେ ଫେର୍ ମୁଁ ଟ୍ରାଏ କଲି ସେ ଏସ୍ଏସ୍ସି ପାଇଁ, ଆଉ ମୁଁ ସିଆର୍ପିରେ ଫାଇନାଲି ପାଇଯାଇଥିଲି 2025ରେ, ଆଉ ଦେନ୍ ବହୁତ ଭଲ ଲାଗିଲା କାଲି ମୋ ସାଇ ଭାଇ ଏବଂ ମୋ ସାଙ୍ଗସାଥି ଗୁରୁଜନମାନଙ୍କର welcome କରିକି ଆଣିବା ଏବଂ ତାଙ୍କର ଆଶୀର୍ବାଦ ମୋତେ ବହୁତ ପ୍ରଶଂସନୀୟ।